तो पुणी थरे हेछि बॉलटी वर्तमान मिडिल फील्ड रे अछि लेंसमैन कैमरामैन माने पड़िया बाहरे बाउंड लाइन बाहरे सब रेडी फोटो नौचंती ଇତ୍ୟାଦିରେ ଖେଳ ମଧ୍ୟ ସେହିପରି ମିଳି ଟାଇପ୍ର ହେଉଛି କିନ୍ତୁ ମୁଭମେଣ୍ଟ କିଛି ହେଉନି ଦେଖାଯାଉ ଖେଳ ଆହୁରି ଅନେକ ସମୟ ବାକି ଅଛି ଆପଣମାନେ ଟିଭି ସ୍କ୍ରିନ୍ ଦେଖିପାରୁଥିବେ ଟୋଟାଲ 51 ମିନିଟ୍ ଖେଳ ହୋଇଛି 90 ମିନିଟ୍ର ଖେଳ ଆହୁରି ସମୟ ଅଛି ଫୁଟବଲ ଇତିହାସରେ ଦେଖା ଯାଏ ଶେଷ 3 ମିନିଟରେ ମଧ୍ୟ 3ଟି ଗୋଲ ହୋଇଯାଇଛି ଅଧିକାଂଶ ଫୁଟବଲ ପ୍ରତିଯୋଗିତାରେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ବହୁତ ଫାଷ୍ଟ ଗେମ୍ ହୁଏ ଯେଉଁ 3 ମିନିଟରେ 3ଟି ଗୋଲ ଏଇଟା ଅତି ଉଚ୍ଚକୋଟିର ଖେଳ ବିଚାର ଦଳ ମାରନ୍ତି ଏପଟ ଦଳ ମଧ୍ୟ ମାରନ୍ତି ଏହି ପ୍ରକାର ଖେଳ ଚାଲେ କିଏ 2-1ରେ ଜିତିଯାଏ ମ୍ୟାଚ୍ କିଏ 3-0 ଜିତିଯାଏ ଏପରି ଭାବରେ ଘନ ଘନ ଆକ୍ରମଣ ହୁଏ ସେଥିପାଇଁ ଷ୍ଟ୍ରଙ୍ଗ ଡିଫେନ୍ସ ଏବଂ ଷ୍ଟ୍ରଙ୍ଗ ଆଟାକର ହେବା ଉଚିତ ଓଡ଼ିଶା ଦଳର ରେଫରି କହୁଛନ୍ତି ମୋର କିଛି କ'ଣ ଭୁଲ ହେଲା ରେଫରି ହୁଇସିଲ ରେଫରି ଇଜ୍ ରାଇଟ୍ ପର୍ସନ୍ ଜଜମେଣ୍ଟ ଦେବେ ଲାଇନ୍ସମ୍ୟାନ୍ ମଧ୍ୟ ତାଙ୍କୁ ସାହାଯ୍ୟ କରନ୍ତି ବେଳେବେଳେ ଡିସିସନ୍ ନେବା ଲାଗି ଫାଉଲ୍ ଇତ୍ୟାଦି ଲାଇନ୍ସମ୍ୟାନ୍ଙ୍କର କାର୍ଯ୍ୟ ନୁହେଁ ଯେ ଖାଲି ଥ୍ରୋ ଦେଖିବା କର୍ନର୍ କିକ୍ ଦେଖିବା ଏଗୁଡ଼ା କି ଅଫ୍ସାଇଡ଼୍ ଦେଖିବା ଫ୍ଲାଗ୍ ଦେଇକି ଇଏ କରିବା ଡେଞ୍ଜରସ୍ ଖେଳ ଯଦି ହେବ ଲାଇନ୍ସମ୍ୟାନ୍ ମଧ୍ୟ ରେଫରିକୁ ସିଗ୍ନାଲ୍ ଦିଅନ୍ତି ରେଫରି ତାର ଉପରେ ତାଙ୍କ ଡିସିସନ୍ ନିଅନ୍ତି ବାଜି ରାଉତଙ୍କ ବିଷୟରେ କହିଲେ ଫୁଟବଲ କମିଟିରେ ସମୟ ଲାଗିବ କିନ୍ତୁ ଗୋଟେ ଆପଣମାନଙ୍କୁ ସୂଚନା ଦେଉଛି ବାଜି ରାଉତ ଏକ ଅଳ୍ପ ବୟସର ବାଳକ ଯିଏକି ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ତାଙ୍କୁ ଡଙ୍ଗା ପାର କରିବା ପାଇଁ କହିଥିଲେ ସେ କହିଲେ ନା ବ୍ରିଟିଶମାନଙ୍କୁ କେବେ ଡଙ୍ଗା ପାର କରିବେନି ସେମାନେ ଗୁଳି ମାରିଦେଇଥିଲେ ସେହି ମହାନ ବାଳକ ବିଶ୍ୱର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ପାଇଁ ତାଙ୍କର ସ୍ମରଣରେ ଆମେ ଓଡ଼ିଆ ତରଫରୁ ବାଜି ରାଉତ ଜାତୀୟ ଫୁଟବଲ ପ୍ରତିଯୋଗିତା